ସବୁଠୁ ଭଲ ସାଙ୍ଗ ମୋର ସର୍ବୋତ୍ତମ ବନ୍ଧୁ କାହାଣୀ। ଥରେ ଦୁଇ ଜଣ ଭଲ ବନ୍ଧୁ ଥିଲେ ଯେଉଁମାନେ ମରୁଭୂମି ଦେଇ ଯାଉଥିଲେ। କିଛି ସମୟ ପରେ ସେମାନଙ୍କର ଯୁକ୍ତିତର୍କ ହୋଇଥିଲା ଏବଂ ଜଣେ ବନ୍ଧୁ ଅନ୍ୟ ଜଣଙ୍କୁ ଚାପୁଡ଼ା ମାରିଥିଲେ। ଯିଏ ଚାପୁଡ଼ା ମାରିଲା ସେ ବହୁତ ଖରାପ ଅନୁଭବ କଲା ଏବଂ ଆଘାତ ପାଇଲା, କିନ୍ତୁ ସେ କିଛି କହି ନଥିଲେ। ସେ କେବଳ ବାଲି ଉପରେ କିଛି ଲେଖିଥିଲେ। ଏଥିରେ ଲେଖା ଥିଲା, ଆଜି ମୋର ସର୍ବୋତ୍ତମ ବନ୍ଧୁ ମୋତେ ଚାପୁଡ଼ା ମାରିଥିଲେ। ତାପରେ ସେ ପୁଣି ଚାଲିବା ଆରମ୍ଭ କଲେ। ଶୀଘ୍ର ସେମାନେ ଏକ ମରୁଭୂମିରେ ପହଞ୍ଚିଲେ ଏବଂ ସେମାନେ ଗାଧୋଇବାକୁ ସ୍ଥିର କଲେ। କିନ୍ତୁ ଚାପୁଡ଼ା ମାରିଥିବା ବନ୍ଧୁ ଶୀଘ୍ର ଖସି ପଡ଼ି ବୁଡ଼ି ଯାଇଥିଲେ। ଏହା ଦେଖି ଅନ୍ୟ ବନ୍ଧୁ ତାଙ୍କୁ ବଞ୍ଚାଇବାକୁ ତାଙ୍କ ଉପରକୁ ଡେଇଁଲେ। ସେ ନିଜ ସାଙ୍ଗକୁ ଯେତେ ସମ୍ଭବ ଚେଷ୍ଟା କଲେ ଏବଂ ଟାଣିଲେ। ଶେଷରେ ବହୁତ ସଂଘର୍ଷ ପରେ ସେ ନିଜ ବନ୍ଧୁକୁ ମାରାତ୍ମକ ଦ୍ରୁତ ଗତିରେ ବାହାର କରିବାରେ ସକ୍ଷମ ହୋଇଥିଲେ। ଯେଉଁ ବନ୍ଧୁ ପୂର୍ବରୁ ଅନ୍ୟ ବନ୍ଧୁଙ୍କୁ ଚାପୁଡ଼ା ମାରିଥିଲେ, ସେ ତାଙ୍କ ପ୍ରିୟ ବନ୍ଧୁକୁ ବଞ୍ଚାଇବା ପାଇଁ ନିଜ ଜୀବନର ବାଜି ମାରିବା ପୂର୍ବରୁ ଦୁଇଥର ଚିନ୍ତା କରି ନଥିଲେ। ଏହା ପ୍ରକୃତ ବନ୍ଧୁତା ଏବଂ ସାହସିକତାର କାର୍ଯ୍ୟ ଥିଲା। ଏବଂ ଦ୍ରୁତ ଗତିରେ ପଡ଼ିଥିବା ବନ୍ଧୁ ବର୍ତ୍ତମାନ ଏକ ପଥରରେ ଲେଖୁଛନ୍ତି, ଆଜି ମୋର ସର୍ବୋତ୍ତମ ବନ୍ଧୁ ମୋ ଜୀବନ ରକ୍ଷା କରିଥିଲେ। ଥ୍ୟାଙ୍କ ୟୁ, ଧନ୍ୟବାଦ।